ଭଗବାନପୁର ରାଜ୍ୟରେ ଜଣେ ରାଜାଙ୍କର ସୁନ୍ଦର ରାଜକୁମାରଟିଏ ଥିଲେ। ରାଜାଙ୍କର ଝିଅ ରାଜକୁମାରୀ ତାଙ୍କର ବିବାହ ପାଇଁ ଗାଁରେ ଘୋଷଣା କରିଥିଲେ। ରାଜକୁମାରୀଙ୍କର ଗୋଟେ ସର୍ତ୍ତ ଥିଲା ଯେ ସେ ଏପରି ଏକ ଯୁବକକୁ ବାହା ହେବେ ଯିଏ ସାଧୁ ଥିବ ଆଉ ମୁଁ ବାହା ହେଇ ସାରିଲା ପରେ ଆମ ଏ ରାଜ୍ୟର କିଛି ସମ୍ପତ୍ତି କିଛି ଖୋଜିବ ନାହିଁ। ତା ଭାଗ୍ୟରେ ଯାହା ଥିବ ସେ ଚଳିବ। ଏପରି ସ୍ଥିର କରିଥିଲେ ଆଉ ସର୍ତ୍ତଟିଏ ରଖିଥିଲେ। ଗାଁ ଲୋକମାନେ ଏପରି ସର୍ତ୍ତକୁ କେହି ମଙ୍ଗୁ ନଥିଲେ। ଗାଁ ଲୋକଙ୍କର ଏକାଠି ଯୋଗୁଁ ଜଣେ ସାଧୁ ସେ ବାଟେ ଯିବାବେଳେ କହିଲେ ଏଠି କ'ଣ ହେଇଛି ବୋଲି ଆଉ ପଚାରିବାରୁ ସେ ରାଜାଙ୍କର ଝିଅ ବାହା ହେବା ପାଇଁ ଏଭଳି ସର୍ତ୍ତ ରଖିଛନ୍ତି ତୁମେ ବାହା ହେବ କି? ଆଉ ଦ୍ୱାରପାଳମାନେ ତାକୁ ଛାଡ଼ୁ ନଥିଲେ ଭିତରକୁ। ଏହା ଶୁଣି ଯେତେବେଳେ ଦ୍ୱାରପାଳଙ୍କ ପାଖକୁ ଯାଏ ସେ ଛାଡ଼ୁ ନଥିଲେ। ଆଉ ରାଜାଙ୍କ ପାଖକୁ ଯିବା ପାଇଁ ପଚାରିବାରୁ ରାଜା ଆଦେଶ ଦେଲେ ଭିତରକୁ ଛାଡ଼ ବୋଲି। ସେ ଯୁବକ ସାଧୁଟି ଭିତରକୁ ଗଲେ ଆଉ ପ୍ରସ୍ତାବରେ ରାଜି ଅଛନ୍ତି ବୋଲି କହିଲେ। ପୁଣି ଥରେ ସାଧୁଙ୍କୁ କହିଲେ ଯେ ତମେ ମୋ ସର୍ତ୍ତ ଆଉ ଥରେ ଶୁଣି ରଖ ଯେ ତମେ ମୋତେ ବିବାହ କରିବ। କୌଣସି ମୋ ବାପାଙ୍କ ରାଜ୍ୟର ସମ୍ପତ୍ତି କିମ୍ବା ସମ୍ପତ୍ତି ବାଡ଼ି ତୁମ ନାଁରେ କିଛି ହେବ ନାହିଁ। ଆଉ ସବୁ ଯାହା ତୁମ ଭାଗ୍ୟରେ ଥିବ ତାହା ତମେ ଅର୍ଜନ କରିବ। ଯଦି ତୁମ ଭାଗ୍ୟରେ ଚଳିବା ପାଇଁ କିଛି ନଥିବ ସେମିତି ଚଳିବ। ଯଦି ତୁମ ଭାଗ୍ୟରେ ରାଜଯୋଗ ଥିବ ତମେ ରାଜା ବି ହେଇପାରିବ। ସେ ତାଙ୍କୁ ବିବାହ କଲେ ଓ ତାଙ୍କର ସୈନ୍ୟ ସାମନ୍ତ ତାଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ସେ ଠାକୁରଙ୍କ ଆରାଧନାରେ ବସି ତପସ୍ୟା ମଧ୍ୟ କରିଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଠାକୁର ଜଣେ ହାତୀକୁ ପଠାଇଥିଲେ। ଆଉ ସେ ହାତୀଟି ଆସି ସେ ରାଜାଙ୍କର ଗଳାରେ ଫୁଲମାଳ ଚଢ଼େଇଥିଲା। ଫୁଲମାଳ ଯେତେବେଳେ ଚଢ଼େଇଥିଲା ସେତେବେଳେ ସାଧୁଟି ଅନେଇବାରୁ ହାତୀଟି ତାଙ୍କ ଆଗ ସାମ୍ନାରେ ଛିଡ଼ା ହେଇଛି। ଏହା ଦେଖି କିଛି ସେଠାକାର ଗ୍ରାମବାସୀମାନେ କହିଲେ ସେ ରାଜ୍ୟର ରାଜା ମିଳିଗଲେ। ନିଜ ନିଜ ଭିତରେ କୁହାବୁଲା ହେଲେ, କଥାବାର୍ତ୍ତା ହେଲେ ଯେ ଆମର ନୂତନ ରାଜା ମିଳିଗଲେ। ଯେ ସେହି ରାଜ୍ୟର ଆଉ ଗୋଟେ ରାଜ୍ୟର ସେ ରାଜ୍ୟର ରାଜା ତାଙ୍କର କିଛି ଉତ୍ତରାଧିକାରୀ ନଥିବାରୁ ସେ ମରିଯାଇଥିବାରୁ ପରେ କେହି ରାଜା ହେଇନଥିଲେ। ଆଉ ଏଇ ରାଜ ହାତୀଟି ଯାଇ ଯେମିତି ହାତୀ ସୁନା କଳସ ଢାଳେ ଗୋଟେ ମୁଣ୍ଡରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ସେଇଭଳି ଏଇ ଫୁଲମାଳଟି ପକାଇଥିଲା। ତାପରେ ଗ୍ରାମବାସୀମାନେ ସେହି ରାଜ୍ୟର ଲୋକମାନେ ତାଙ୍କୁ ରାଜା ମନେ ଭାବି ନେଇଥିଲେ ଆଉ ତାଙ୍କୁ ରାଜଯୋଗ ହୋଇଥିଲା। ସେହି ସାଧୁଟି ଯାଇ ସେ ରାଜ୍ୟର ରାଜା ବୁଲାଇଲେ ଆଉ ରାଜ୍ୟର ରାଣୀ ଭାବରେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଲେ ଯେ ତମେ ମୋତେ ବିବାହ କରିଥିଲ ଆଉ ଏଭଳି ବିବାହ ଯୋଗୁଁ ତମେ କହିଥିଲ ଯେ ତମ ଭାଗ୍ୟରେ ଯାହା ଥିବ ସେଟା ତମେ ପାଇବ। ସେଥିପାଇଁ ମୁଁ ଆଜି ଏଇ ରାଜ୍ୟର ରାଜା ହେବା ପାଇଁ ଉପଯୁକ୍ତ ହୋଇପାରିଲି କେବଳ ତମର ଯୋଗୁଁ। ଆଉ ସେ ରାଜ୍ୟରେ ରାଜା ହୋଇ ପ୍ରଜାମାନଙ୍କୁ ସୁଶାସନ ବ୍ୟବସ୍ଥା ଦେଲେ ଆଉ ରାଜ୍ୟରେ ରାଜକାର୍ଯ୍ୟ ଆରମ୍ଭ କରି ରାଜ୍ୟକୁ ବହୁ ଉନ୍ନତି ଆଡ଼କୁ ଆଗେଇ ନେଲେ। ଏଇ ଗପଟି କେମିତି ଲାଗିଲା? ଗପଟି ଯଦି ଭଲ ଲାଗିଲା ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବାକୁ ଭୁଲିବେ ନାହିଁ।
ରହୁଛି। ଜୟ ଜଗନ୍ନାଥ।